ରାତି 8:00 ରେ ଖିରିଟା କେମିତି ହେଇଛି ମତେ ଚାଖିକି କୁହନ୍ତୁ ତୁ ବନେଇଛୁ ଯେତେବେଳେ ଖିରି ପୁରା ପରି ଭଲ ହେଇଥିବ ଆଉ ଆପଣ ଦେଖିବେ ଘରେ ପହଞ୍ଚୁ ପହଞ୍ଚୁ ଆଗ ଯାଇକି ତାଙ୍କ ନାକରେ ଖିରି ବାସ୍ନା ପଡ଼ିବ ଘରେ ପଶୁ ପଶୁ ନା କୁଆଡ଼େ ନ ଯାଇ ଡାଇରେକ୍ଟ ରୋଷେଇ ଘରକୁ ହିଁ ଆସିବେ ତୁ ସକାଳୁ ଏତେ ଯାଏ ପାଟିରେ କିଛି ବି ଦେଇନି ସାତୁଏ ଘରକୁ ନ ଫେରିଲା ଯେ ମୁଁ କିଛି ବି ଖାଇବିନି ମୁଁ ଏବେ ଏହାକୁ କେମିତି ବୁଝେଇବି ଯେ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ୍ସ ନୂଆ ବହୁ ଆଜି ରାତି 8:00 ରେ କେବଳ ତରଙ୍ଗରେ।